ଜନସାଧାରଣଙ୍କ ଗୌରବ। ପାରାଦୀପ ମଜଦୁର ସଂଘରେ ଯୋଗଦେଲେ ସଂଖ୍ୟାଧିକ ବନ୍ଦର କର୍ମଚାରୀ। ପୂର୍ବତନ ଶ୍ରମିକ ଟ୍ରଷ୍ଟି ପରେଶ ମୁର୍ମୁଙ୍କ ନେତୃତ୍ୱରେ କର୍ମଚାରୀମାନେ ପୁରୁଣା ୟୁନିୟନ ପରିତ୍ୟାଗ କରି ପାରାଦୀପ ମଜଦୁର ସଂଘରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ସଂଘ ଉପଦେଷ୍ଟା ତଥା ବିଜେପି ଯୁବ ନେତା ସମ୍ପଦ ସ୍ୱାଇଁ ସେମାନଙ୍କୁ ସ୍ୱାଗତ କରିଥିଲେ। ବନ୍ଦର କର୍ମଚାରୀଙ୍କ ନାନାବିଧି ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପାରାଦୀପ ବନ୍ଦରରେ ଚାଲିଥିବା ନାନା ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ସଂଘ ପଛଘୁଞ୍ଚା ଦେବନି ବୋଲି ସେ କହିଛନ୍ତି। ବନ୍ଦର କର୍ମଚାରୀମାନେ ପରିତ୍ୟାଗ କରି ଆସିଥିବା ୟୁନିୟନର ନେତା ଏହି କର୍ମଚାରୀମାନଙ୍କ ସ୍ୱାର୍ଥକୁ ବଳି ଦେଇ ନିଜ ବ୍ୟବସାୟ ଚଳାଉଥିବା ସମ୍ପଦ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପାରାଦୀପ ମଜଦୁର ସଂଘ କର୍ମକର୍ତ୍ତାଙ୍କ ଉପରେ ପରେଶ ମୁର୍ମୁ ଆସ୍ଥା ପ୍ରକଟ କରିବା କଥା କହିଛନ୍ତି। ଜଗତସିଂହପୁରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ www.starodshanews.com।